ପ୍ରିୟ ବନ୍ଧୁଗଣ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କୋଟଗଡ଼ ପାର୍କ ମଧ୍ୟରେ ଆମେ ଅଛୁ। ଦେଖନ୍ତୁ, ଅତି ଆକର୍ଷଣୀୟ, ମନୋରମ ଏବଂ ସୁନ୍ଦରରୁ ସୁନ୍ଦରତର ଏହି ପାର୍କ। ଏଠିକି ଥରେ ଆସିଲେ ମନମୁଗ୍ଧ ହୋଇଯାଏ ଏବଂ ମଣିଷର ମନରେ ନାନା ପ୍ରକାର ପରିସ୍ଥିତି, ପରିବେଶ ମଧ୍ୟରେ ରହି ଗୋଟିଏ ନବଜାଗରଣ ସୃଷ୍ଟି ହୁଏ। ଏଠିକି ଆସିକି ହଜାର ହଜାର ଲୋକ ଶାନ୍ତି ଏବଂ ଆନନ୍ଦ ଉପଭୋଗ କରୁଛନ୍ତି। ତେଣୁ ଆମେ ଯେଉଁ ସ୍ଥାନରେ ଅଛୁ, ଏହା ହେଉଛି ଏକ ଶାନ୍ତି ପରିବେଶର ସ୍ଥାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନେକ ବ୍ୟକ୍ତିମାନେ ଏ ସ୍ଥାନକୁ ଆସୁଅଛନ୍ତି। ତେଣୁ ଏଇ ଯେଉଁ ମନୋରମ, ଏଇ ଯେଉଁ ଶାନ୍ତି ପରିବେଶ ସୃଷ୍ଟି କରାହେଇଛି, ଅନେକଙ୍କୁ ଆକର୍ଷଣୀୟ କରିଦେଉଛି। ଏହା ଅପେକ୍ଷା ବିଭିନ୍ନ ଧର୍ମଶାସ୍ତ୍ରରେ ଏପରି ଲେଖାଯାଇଛି ଯେ ଏହି ପାର୍ଥିବ ଶାନ୍ତି ପରିବେଶ ମଧ୍ୟରେ ଲୋକ ଆସି ଯେଉଁ ରହଣି କରି କିଛି କିଛି ଆନନ୍ଦ ଉପଭୋଗ କରୁଛନ୍ତି, ୟାଠାରୁ ଗୋଟେ ସ୍ୱର୍ଗ ରାଜ୍ୟ ଅଛି, ଯେଉଁ ସ୍ୱର୍ଗ ରାଜ୍ୟରେ ସବୁଦିନ ଶାନ୍ତି ମିଳିବ, ଯେ ରୋଗ ନାହିଁ, ସଙ୍କଟ ନାହିଁ, ସମସ୍ୟା ନାହିଁ ଏବଂ ଦୁଃଖ ନାହିଁ। ସେଠି ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ। ସେଠି କିଏ ଖାଇବେ ନାହିଁ, ପିଇବେ ନାହିଁ, ଶୋଇବେ ନାହିଁ, ମରିବେ ନାହିଁ। ଗୋଟେ ଅନନ୍ତ ରାଜ୍ୟ ଅଛି, ସତ୍ୟ ଯୁଗ ଅଛି ଏବଂ ସେଇ ଯୁଗରେ, ସେ ରାଜ୍ୟରେ ଯିଏ ପହଞ୍ଚିବ, ୟାଠାରୁ ଶତ ସହସ୍ର ଗୁଣରେ ସେ ସେଠି ଆନନ୍ଦ ଉପଭୋଗ କରିପାରିବ। ତେଣୁ ଯେଉଁମାନେ ଇଚ୍ଛୁକ ଦେଖିବା ପାଇଁ, କୋଟଗଡ଼ ପାର୍କକୁ ଆସନ୍ତୁ, ଦେଖନ୍ତୁ, ଅନୁଭବ କରି ନବଜାଗରଣ ସୃଷ୍ଟି କରନ୍ତୁ। ନମସ୍କାର।